ଆଳୁ, ପିଆଜ, ଟମାଟର, ଆଜି ତମେ ଆସିଗଲ। ହଉ, କ'ଣ ଶୁଣିବ କୁହ? କଖାରୁ ଅଜା, ଆଉ କିଛି ମଜାଳିଆ କଥା କୁହ, ଶୁଣିବା ଆଉ। ନା ନା ଅଜା, ମଜାଳିଆ କଥା ସାଙ୍ଗରେ ଆଉ ମୋଟିଭେସନାଲ୍ ଷ୍ଟୋରି ବି କିଛି ଶୁଣାଅ, ଆମେ କିଛି ଶୁଣିବୁ ଆଉ ଶିଖିବୁ ମଧ୍ୟ। ଠିକ୍ ଅଛି, ମୁଁ ଆଜି କେତୋଟି ମଜାଳିଆ ପ୍ରଶ୍ନ ତୁମକୁ ପଚାରିବି ଆଉ ତାପରେ ମୋଟିଭେସନାଲ୍ ଷ୍ଟୋରି ବି ଶୁଣେଇବି। ହେଲେ ଟମାଟର ମନ ଦୁଃଖ କାହିଁ, କ'ଣ ହେଇଛି? ଅଜା, ମୋ ମନ ଦୁଃଖ ଏଇଥିପାଇଁ, ମୋ ସାଙ୍ଗମାନେ ସମେତେ ପିକନିକ୍ରେ ବୁଲିବା ପାଇଁ ଯାଉଛନ୍ତି, ହେଲେ ଆମ ଘରେ ମୋତେ ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ରାଗିଛି, ମୋ ମନ ଦୁଃଖ ଅଛି। ଆଉ ତୁମ ଘରେ ଛାଡ଼ୁନାହାନ୍ତି? ହଉ, କିଛି ଭଲ କାରଣ ଥିବ, ସେଥିପାଇଁ ତୁମ ଘରେ ଛାଡ଼ୁନାହାନ୍ତି। ଅଜା, ଆଉ ତୁମେ ବି ସେଇଆ କଲ ଲାଷ୍ଟକୁ। ହଉ ହଉ ହଉ, ତୁ ମନ ଦୁଃଖ କରନା। ଆ ବିଷୟରେ ମୁଁ ଗୋଟେ ତୋତେ ଗୋଟେ ବଢ଼ିଆ କାହାଣୀ କହିବି, ଆଉ କାହାଣୀ ଶୁଣିଲା ପରେ ତୁ କହିବୁ ଆମ ଘରେ ଛାଡ଼ି ନାହାନ୍ତି ଆଉ ମୁଁ ଯାଇନି, ଭଲ ହେଇଛି। ଆଉ ଅଜା, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦର୍ଶକଙ୍କୁ କିଛି କହିବନି? ଦର୍ଶକମାନଙ୍କୁ ଆମେ ଏହା କହିବା, ଯଦି ଆପଣମାନେ ଭିଡ଼ିଓଟି ପ୍ରଥମଥର ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ। ହଉ ଅଜା, ଆଉ ଲେଟ୍ କରନା, ଆଉ କାହାଣୀଟା ତୁମେ ଆରମ୍ଭ କର। ଆଉ ହଉ, ଆରମ୍ଭ କରୁଛି। ଗୋଟେ ବର୍ଷା ଦିନର କଥା। ବର୍ଷା ଦିନରେ ଜଙ୍ଗଲରେ 7 ଦିନ ହେବ ବର୍ଷା ଲାଗି ରହିଛି, ଆଉ ଜଙ୍ଗଲରେ 2ଟି ଗଛ ପାଖାପାଖି ରହିଛି, ଆଉ ତା ପାଖରେ ଗୋଟେ ନଦୀଟିଏ ବହିଯାଇଛି। ଜୋରରେ ବର୍ଷା ହେଉଥାଏ। ଏହି ସମୟ ଗୋଟେ ଚଢ଼େଇଟି ଉଡ଼ି ଉଡ଼ି ଆସି କହିଲା ଗଛକୁ, ଗଛ, ମୁଁ ତ ଡାଳରେ ବସା ବାନ୍ଧିବି, ବାହାରେ ବହୁତ ମେଘ ବର୍ଷା ହେଉଛି। ଆଉ ଏହା ଶୁଣି ପ୍ରଥମ ଗଛଟି କହିଲା, ନାଇଁ ନାଇଁ, ମୋ ଡାଳରେ କେହି ବସା ବାନ୍ଧି ପାରିବେନି, ତୁ ଯା ଏଠୁ। ତାପରେ ଏ ଚଢ଼େଇଟି ଉଡ଼ି ଉଡ଼ି ଦ୍ୱିତୀୟ ଗଛ ପାଖକୁ ଗଲା। ଦ୍ୱିତୀୟ ଗଛଟି ପଚାରିଲା, ଗଛ ଭାଇ, ମୁଁ ତ ଡାଳରେ ବସା ବାନ୍ଧିବି। ଦ୍ୱିତୀୟ ଗଛଟି କହିଲା, ହଁ ବସା ବାନ୍ଧୁନୁ, ବାନ୍ଧେ। ତାପରେ ଚଢ଼େଇଟି ଖୁସିରେ ବସା ବାନ୍ଧିଲା ଆଉ ସେଠି ତାର ଅଣ୍ଡା ଦେବା ଆରମ୍ଭ କଲା। ଆଉ ଠିକ୍ 2-3 ଦିନ ପରେ ଯେଉଁ ଗଛଟି ଚଢ଼େଇକୁ ମନା କରିଥିଲା, ସେଇ ଗଛଟି ଅଧିକ ବର୍ଷା ହେବା ହେତୁ ସେ ଗଛଟି ପାଣିରେ ଭାସିଗଲା। ଏହା ଭାସି ଯାଉଥିବା ଦେଖି ଚଢ଼େଇଟି ହସି ହସି କହିଲା, ଦେଖରେ, ମୋତେ ଡାଳରେ ବସା ବାନ୍ଧିବା ପାଇଁ ଦେଇଥିଲା, ଏବେ ଦେଖ ନିଜେ ଭାସି ଯାଉଛି। ଏହାପରେ ଭାସି ଯାଉଥିବା ଗଛଟି କହିଲା, ଦେଖ ଚଢ଼େଇ, ମୁଁ ଜାଣିଥିଲି ମୋ ଚେର କମଜୋର ହେଇଯାଇଛି, ଯଦି ମୁଁ ତୋତେ ବସା ବାନ୍ଧିବା ପାଇଁ ଦେଇଥାନ୍ତି ଡାଳରେ, ତୁ ବି ମୋ ସାଙ୍ଗରେ ଏ ନଦୀରେ ଭାସି ଯାଇଥାନ୍ତୁ, ଆଉ ମୁଁ ତୋତେ ବଞ୍ଚାଇବା ପାଇଁ ମୋ ଡାଳରେ ବସା ବାନ୍ଧିବା ପାଇଁ ମନା କରିଦେଲି, ବୁଝିଲୁ? ଆଉ ଚଢ଼େଇଟି ତାର ଭୁଲ ବୁଝିପାରିଲା ଆଉ ସେ ଗଛଟିକୁ କ୍ଷମା ମାଗିଲା। ଏ କାହାଣୀରୁ ଆମେ କ'ଣ ଶିଖିଲୁ? ଯିଏ ଆମର ଭଲ ଚିନ୍ତା କରେ ସେ ଆମର କିଛି କ୍ଷତି ହେବାକୁ ଦିଅନ୍ତି ନାହିଁ, ବୁଝିଲ? ଯେମିତି ଟମାଟର ଘରବାଲା କିଛି ସୁରକ୍ଷିତ ମନ କରିନଥିବେ ପିକନିକ୍ରେ, ସେଥିପାଇଁ ମନା କରିଦେଇଥିବେ। କ'ଣ କହୁ ଟମାଟର, କିଛି ବୁଝିଲୁ କି ନାହିଁ? ହଁ ଅଜା, ମୁଁ ଭୁଲ ବୁଝିପାରିଲି। ଘରବାଲା ପିକନିକ୍ ଯିବା ପାଇଁ ମନା କରିଛନ୍ତି, କିଛି ଭଲ କାରଣ ଥିବ ସେଥିପାଇଁ। ଆଉ ଯାହା ହଉ, ଟମାଟର ବୁଝିଗଲା। ଆଉ ଏଥର ମୁଁ ତୁମକୁ ମଜାଳିଆ ପ୍ରଶ୍ନ ପଚାରୁଛି, ତୁମମାନେ ଉତ୍ତର ଦେବ, ବୁଝିଲ? କହିଲ, ମିଶ୍ରବାବୁଙ୍କ ବାଡ଼ିରେ ଦାସବାବୁଙ୍କ କୁକୁଡ଼ା ଅଣ୍ଡା ହେଲା, ସେ ଅଣ୍ଡାଟା କାହାର? ଟମାଟର, ପ୍ରଥମେ ତୁ କହିବୁ ସେ ଅଣ୍ଡାଟା କାହାର? ଅଜା, ମିଶ୍ରବାବୁଙ୍କ ବାଡ଼ିରେ ଦାସବାବୁଙ୍କ କୁକୁଡ଼ା ଅଣ୍ଡା ଦେଇଛି, ମାନେ ସେ ଅଣ୍ଡାଟା ଦାସବାବୁଙ୍କର। ଆଉ ପିଆଜ, ତୁ ଦେଖି କହିଲୁ ଅଣ୍ଡାଟି କାହାର? ଅଜା, ଆଉ ଦାସବାବୁଙ୍କ କୁକୁଡ଼ା ଆଉ ଅଣ୍ଡା ତାଙ୍କର ହେବ ନା, ଆଉ ଆଗ ମିଶ୍ରବାବୁଙ୍କୁ ନେବେ? ଆଳୁ, ତୁ ଦେଖି କହିଲୁ ଅଣ୍ଡାଟା କାହାର? ଅଜା, ମୋ ହିସାବରେ ମିଶ୍ରବାବୁଙ୍କ ବାଡ଼ିରେ ଅଣ୍ଡା ଦେଇଛି ମାନେ ଅଣ୍ଡାଟା ବୋଧେ ମିଶ୍ରବାବୁ ନେଇଯିବେ, ଆଉ ଅଣ୍ଡାଟା ମିଶ୍ରବାବୁଙ୍କର। ଏ ବୋକା, ତମମାନଙ୍କ ସମସ୍ତ ଉତ୍ତର ଭୁଲ। ମୁଁ ପ୍ରଶ୍ନ କ'ଣ ପଚାରିଲି? ଅଣ୍ଡା କାହାର? ଅଣ୍ଡାଟା କାହାର ହେବ? ଅଣ୍ଡାଟା କୁକୁଡ଼ାର। ଆଉ ଏଥର ଘରକୁ ଯିବା ନା କ'ଣ କହୁଛ? ଅଜା, ଆଉ ଗୋଟିଏ ମଜାଳିଆ ପ୍ରଶ୍ନ ପଚାରୁନା, ଆଉ ଗୋଟିଏ ପଚାରବା, ଏତେ ଜଲ୍ଦି କ'ଣ ଘରକୁ ପଳେଇବା? ହଉ, ଆଉ ଗୋଟିଏ ପଚାରୁଛି ଆଉ ତୁମେ କହିବ ହେଲା। ଆଳୁ, ମନେକର ତୁ ଗୋଟେ ବସ୍ ଚଲାଉଛୁ, ସେ ବସ୍ର 5ଟା ଷ୍ଟପ୍। ପ୍ରଥମ ଷ୍ଟପ୍ରେ 10 ଜଣ ଲୋକ ଚଢ଼ିଲେ, ଆଉ ଦ୍ୱିତୀୟ ଷ୍ଟପ୍ରେ 2 ଜଣ ଚଢ଼ିଲେ, 5 ଜଣ ଓହ୍ଲେଇଲେ, ଆଉ ତୃତୀୟ ଷ୍ଟପ୍ରେ 3 ଜଣ ଚଢ଼ିଲେ, କେହି ଓହ୍ଲେଇଲେନି, ଆଉ ଚତୁର୍ଥ ଷ୍ଟପ୍ରେ କେହି ଲୋକ ଚଢ଼ିଲେନି। ତୁ ଏବେ କହ, ସେ ବସ୍ ଡ୍ରାଇଭରର ନାଁ କ'ଣ ଥିଲା? ଅଜା, ମୁଁ ଭାବିଲି କେତେ ଲୋକ ଚଢ଼ିବେ ପଚାରିବ ବୋଧେ, ମୁଁ ତା ଭିତରେ ଗଣୁଛି। ନା, ଆଉ ବସ୍ ଡ୍ରାଇଭର ନାଁ ଆଉ ମୁଁ କେମିତି କ'ଣ କହିପାରିବି? ନା, ମୋ ଦ୍ୱାରା ହେବନି। ଆଉ ପିଆଜ, ମନେକର ତୁ ବସ୍ ଚଲାଉଛୁ, ତୁ ଯେ କହିଲି କି ବସ୍ ଡ୍ରାଇଭରର ନାଁ କ'ଣ ଥିବ? ନା ଯା, ଆଳୁ ଦ୍ୱାରା ହେଲାନି, ଆଉ ମୁଁ କ'ଣ ଉତ୍ତର କହିପାରିବି? ମୁଁ ବି କହିପାରିବିନି। ଆଉ ଟମାଟର, ମନେକର ତୁ ବସ୍ ଚଲାଉଛୁ ଧର, ଆଉ ସେ ବସ୍ ଡ୍ରାଇଭର ନାଁ କ'ଣ ଥିବ? ନା ଯା, ମୁଁ କହିପାରିବିନି, ଆପଣ ଆଉ ଉତ୍ତର କହିଦିଅନ୍ତୁ। ଆଉ ଆରେ ମୁଁ କ'ଣ କହିବି? ମନେକର ତୁମେମାନେ ସବୁ ବସ୍ ଚଲାଉଛ। ପ୍ରଥମେ ଆଳୁ ପଚାରିଲି, ମନେକର ତୁ ବସ୍ ଚଲାଉଛୁ। ତାପରେ ପିଆଜକୁ ପଚାରିଲି, ମନେକର ତୁ ବସ୍ ଚଲାଉଛୁ। ଆଉ ତାପରେ ଟମାଟୋକୁ ପଚାରିଲି, ମନେକର ତୁ ବସ୍ ଚଲାଉଛୁ। ମାନେ ତୁମେମାନେ ସବୁ ବସ୍ ଚଲାଉଛ, ସେ ଡ୍ରାଇଭର ତୁମେ ନିଜେ ହେବ ନା, ଆଉ ତୁମ ନାଁ ଯାହା ହେବ ସେ ବସ୍ ଡ୍ରାଇଭର ନାଁ ହିଁ ସେୟା ହେବ, ବୁଝିଲ? No, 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 no.